ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ କୁଶ ପୁତଳିକା ଦାହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଆଣିଥିବା ଘରୋଇ ହିଂସାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। କଳାହାଣ୍ଡି ଜିଲ୍ଲା ବିଜେପି ଦଳ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ପ୍ରତିବାଦ ସ୍ୱରୂପ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗାନ୍ଧୀ ଛକଠାରେ ଶାସକ ବିଜେଡି ଦଳକୁ କଡ଼ା ସମାଲୋଚନା କରିବା ସହ ଅଭିନେତା ଅନୁଭବ ମହାନ୍ତିଙ୍କର ଗିରଫ ଦାବି କରିଥିଲେ। ଏହି ବିରୋଧ ପ୍ରଦର୍ଶନରେ ଦଳର ବରିଷ୍ଠ ନେତା ଭବତୋଷ ପଣ୍ଡା, ବଦ୍ରିନାରାୟଣ ପଟ୍ଟନାୟକ, ମହିଳା ନେତ୍ରୀ କୁନ୍ତି ପାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ସମେତ ଅନେକ ଦଳୀୟ କର୍ମକର୍ତ୍ତା ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ ନ୍ୟୁଜ।